ଆପଣ ସ୍କୁଲ ଲାଇଫ୍ରେ କିମ୍ବା କଲେଜ ଲାଇଫ୍ରେ ସେଲୋ ବଟରଫ୍ଲାଏ ପେନ୍କୁ କେବେ ନା କେବେ ନିଶ୍ଚୟ ୟୁଜ୍ କରୁଥିବେ। ସେହି ସମୟରେ ଏହି ପେନ୍ ପ୍ରାୟ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପକେଟରୁ ଦେଖିବାକୁ ମିଳୁଥିଲା। ତା'ର ନାଁ ଯେମିତି ଥିଲା, ତା'ର କାମ ମଧ୍ୟ ସେମିତି ଥିଲା। ଲେଖିବାକୁ ସ୍ମୁଥ୍, ଇଙ୍କ ଫ୍ଲୋ ଜବରଦସ୍ତ, ମାନେ 5 ଟଙ୍କାରେ ଗୋଟେ ପରଫେକ୍ଟ ପେନ୍ ଥିଲା। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଗୋଟେ ସମୟର ମାର୍କେଟର କିଙ୍ଗ କୁହାଯାଉଥିବା ଏହି ପେନ୍ ଆଜି କୁଆଡ଼େ ଅଚାନକ ମାର୍କେଟରୁ ହିଁ ଗାୟବ ହୋଇଗଲା? ଏହାର କାରଣ କେବଳ ଗୋଟେ କମ୍ପିଟିସନ୍ ନଥିଲା, ଏହାର ପଛରେ ଥିଲା ଗୋଟେ ବିଜନେସ୍ ମିଷ୍ଟେକ୍। ଯେତେବେଳେ ସେଲୋ ବଟରଫ୍ଲାଏ ପେନ୍ର ଦାମ ମାତ୍ର 5 ଟଙ୍କା ଥିଲା, ସେତେବେଳେ ଏହାର ଡିମାଣ୍ଡ ମାର୍କେଟରେ ଅଧିକ ଥିଲା। ଆଉ କମ୍ପାନୀ ଭାବିଲା, ସେଲୋ ବଟରଫ୍ଲାଏ ପେନ୍ ମାର୍କେଟରେ ଡିମାଣ୍ଡରେ ଅଛି। ତ ସେମାନେ ପ୍ରଫିଟ୍ କମେଇବା ଚକ୍କରରେ ଗୋଟେ ବଡ଼ ମିଷ୍ଟେକ୍ କରିଦେଲେ। 5 ଟଙ୍କାର ପେନ୍କୁ ସିଧା 10 ଟଙ୍କା କରିଦେଲା। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା, ପେନ୍ର କ୍ୱାଲିଟି, ଡିଜାଇନ୍ କିମ୍ବା ଫିଚରରେ କୌଣସି ଅପଗ୍ରେଡ୍ ନଥିଲା। ଫଳରେ କଷ୍ଟମର ମାନେ ଭାବିଲେ, ଯଦି 10 ଟଙ୍କା ଦେଇ ବି ଆମକୁ same quality, same pen design ମିଳୁଛି, ତେବେ ଆମେ ଅଲଗା ବ୍ରାଣ୍ଡ ଗୁଡ଼ିକ କିଣିବା ନାହିଁ କାହିଁକି? ଆଉ ଠିକ୍ ସେହି ସମୟରେ ମାର୍କେଟରେ ଏଣ୍ଟ୍ରି କରିଥିଲା ରରିଟୋ, ପେଣ୍ଟନିକ୍ ଅଜାର ଭଳିଆ କ୍ୱାଲିଟି ଆଉ ବ୍ରାଣ୍ଡ ପେନ୍ ଗୁଡ଼ିକ। ଆଉ ସେହି କମ୍ପାନୀର ପେନ୍ ଗୁଡ଼ିକ କେବଳ ପେନ୍ ବିକ୍ରି କରୁନଥିଲେ, ସେମାନେ 10 ଟଙ୍କାରେ ଭଲ କ୍ୱାଲିଟି, ଡିଜାଇନ୍, ସ୍ମୁଥ୍ ରାଇଟିଂ ଆଉ ପ୍ରିମିୟମ୍ ଫିଲ୍ ମଧ୍ୟ ଦେଉଥିଲେ। ଫଳରେ କଷ୍ଟମର ମାନେ ଧୀରେ ଧୀରେ ସେଲୋ ବଟରଫ୍ଲାଏକୁ ଛାଡ଼ି ନୂଆ ବ୍ରାଣ୍ଡ ଆଡ଼କୁ ସିଫ୍ଟ ହେବାକୁ ଲାଗିଲେ। ଆଉ ଯେଉଁ ପେନ୍ କେବେ ମାର୍କେଟର କିଙ୍ଗ ଆଉ ସମସ୍ତଙ୍କର ଫେଭରେଟ୍ ଥିଲା, ସେଇ ପେନ୍ର ପପୁଲାରିଟି ଧୀରେ ଧୀରେ କମିବାକୁ ଲାଗିଲା। ଆଉ ଲୋକମାନେ ନୂଆ ବ୍ରାଣ୍ଡକୁ ୟୁଜ୍ କଲା ପରେ ଧୀରେ ଧୀରେ ସେଲୋ ବଟରଫ୍ଲାଏ ପେନ୍କୁ ହିଁ କିଣିବାକୁ ଭୁଲିଗଲେ। ଫଳରେ ସେଲୋ ବଟରଫ୍ଲାଏ ପେନ୍ ମାର୍କେଟରୁ ଧୀରେ ଧୀରେ ଗାୟବ ହେବାକୁ ଲାଗିଲା। କିନ୍ତୁ ଆମକୁ ଏଠାରେ ଗୋଟେ ବଡ଼ ବିଜନେସ୍ ଲେସନ୍ ଶିଖିବାକୁ ମିଳିଥାଏ। ଆପଣ କେବଳ ପ୍ରାଇସ୍ ବଢ଼ାଇଲେ ଆପଣଙ୍କୁ ସକ୍ସେସ୍ ମିଳିନଥାଏ। ସେଥିପାଇଁ ବି ଆପଣଙ୍କୁ କଷ୍ଟମରକୁ ସେତିକି କ୍ୱାଲିଟି ଆଉ ସେତିକି ଭ୍ୟାଲୁ ଦେବାକୁ ପଡ଼ିଥାଏ, ନହେଲେ କଷ୍ଟମର ମାନେ ଅଲଗା ବ୍ରାଣ୍ଡ ଆଡ଼କୁ ଚାଲିଯାଆନ୍ତି। ସେଥିପାଇଁ ବିଜନେସ୍ରେ କୁହାଯାଏ, "People don't pay for the product, they pay for the value and they feel." ବହୁତ ବହୁତ ଧନ୍ୟବାଦ।